ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁଚର୍ଚ୍ଚିତ ପାଲଖାମୁଣ୍ଡି ସହକାରୀ ବନ ସଂରକ୍ଷକ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ତଦନ୍ତ ଭାର ଆମେ କହିପାରିବା କ୍ରାଇମବ୍ରାଞ୍ଚ ହାତକୁ ନେଇଛି। କାରଣ ଆପଣ ଜାଣିଥିବେ ସୌମ୍ୟଙ୍କ ମୃତ୍ୟୁକୁ ମାସେ ହୋଇଗଲାଣି, କିନ୍ତୁ ଆ ଭିତରେ ପୁଲିସ କୌଣସି ସତ୍ୟତା ବାହାର କରିପାରିଲା ନାହିଁ। ବହୁତ ଲୋକଙ୍କୁ ଜେରା କଲା ପରେ ମଧ୍ୟ ପ୍ରକୃତ ସତ ବାହାରିପାରିନି ଓ କାହାକୁ ମଧ୍ୟ ଗିରଫ କରିନଥିଲା। କିନ୍ତୁ ଏ ନେଇ ବର୍ତ୍ତମାନ ସିବିଆଇ କ୍ଲିୟର କରିଛି ଯେ ସିବିଆଇ ହାତକୁ ନେଇଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଆମେ କହିପାରିବା ଏ କେସ୍ ଲଢ଼ିବ। ତେଣୁ ଆଜି ଆମେ କହିପାରିବା ଶନିବାର ପାଲଖାମୁଣ୍ଡରେ ତିନିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚନ୍ତି। ସୂଚନା ଅନୁସାରେ ଡିଜିପି ଅଭୟଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ ଭାର ନେଇଥିଲା। ଘଟଣାର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ଗଠନ କରାଯାଇଛି, ଯାହା ବର୍ତ୍ତମାନ ଆମେ କହିପାରିବା ପାରଲାଖମୁଣ୍ଡି ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ବହୁତ କିଛି ସତ ବାହାରିବ, କାରଣ ଯେଉଁ ସୌମ୍ୟ ରହିଛନ୍ତି ଯେଉଁଠି ହିଁ ମୃତ୍ୟୁ ଷ୍ଟାର୍ଟ ହୋଇଛି ସେଇ କ୍ୱାର୍ଟର୍ରେ ହିଁ ଯିବେ କ୍ରାଇମବ୍ରାଞ୍ଚ, କାରଣ ପ୍ରଥମେ ଯେଉଁଠି ପୋଡ଼ି ହୋଇଯାଇଥିଲେ କ୍ରାଇମବ୍ରାଞ୍ଚ ସେଇଠିକୁ ହିଁ ଯିବ। ତା ଛଡ଼ା ମୋତେ କହିପାରିବା ଆମେ, କାରଣ ବର୍ତ୍ତମାନ ଯେଉଁ ଡିଏଫ୍ଙ୍କ ଉପରେ ଡାଉଟ୍ ହେଉଥିଲା, ଯେହେତୁ ପାରଲାଖମୁଣ୍ଡିରେ ସେ ବର୍ତ୍ତମାନ ଡିଏଫ୍ ଅଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଯଦି ସେ ଦୋଷୀ ଥିବେ, ଯଦି ଏଥିରେ କୌଣସି ସମ୍ପୃକ୍ତ ଥିବ, ତାଙ୍କର ନିଶ୍ଚିତ ଭାବରେ ସେ ବହୁତ ଥରହର ହୋଇସାରିବେନି। କାହିଁକିନା ବର୍ତ୍ତମାନ ସିବିଆଇ ଯାଉଛି ବହୁତ କିଛି ପୁରା ରୁଟ୍ରୁ ଧରିବା, ବହୁତ କିଛି କଥା ମଧ୍ୟ ବାହାରିବ ବୋଲି ଆଶା କରାଯାଉଛି, ଆଉ ସୁରାକ ମଧ୍ୟ ମିଳିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ସିବିଆଇ ଯେଉଁ ଯାଇଛି ନିଶ୍ଚିତ ଭାବରେ ଡିଏଫ୍ଙ୍କୁ ଜେରା କଲା ପରେ ଯଦି ଜେରା କରାଯାଏ, ଜେରା କଲେ ନିଶ୍ଚିତ ଭାବରେ ସତ ଆସିବ, ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।